କେନ୍ଦୁଝରର ଜିତୁମୁଣ୍ଡା ଯେ ନିଜ ଭଉଣୀର କଙ୍କାଳକୁ ବ୍ୟାଙ୍କ ଯିବା ଘଟଣାଟି ନା କେବଳ ଆମ ରାଜ୍ୟରେ ବରଂ ଆମ ଦେଶରେ ଆଉ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସନସନି ସୃଷ୍ଟି କରି ଆପଣ ଏଥିରୁ ଦେଖିପାରିବେ। ଆନ୍ତର୍ଜାତୀୟ ମିଡିଆର ନ୍ୟୁୟର୍କ ଟାଇମ୍ ଏବଂ ବିବିସିର ହେଡଲାଇନ୍ ପଡୁଛି। ଆଉ ଏମିତି ଆର୍ଟିକଲ ପବ୍ଲିଶ ହେବା ଦ୍ୱାରା ଭାରତର ଇମେଜ ମଧ୍ୟ ବାହାରେ ଖରାପ ହେଉଛି ଆଉ ଆମ ସିଷ୍ଟମ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଏହି ଖବର ଅନ୍ତର୍ଜାତୀୟ ଗଣମାଧ୍ୟମରେ ପହଞ୍ଚିଲା ସେତେବେଳେ ପ୍ରଶ୍ନ କେବଳ ବ୍ୟାଙ୍କ ଉପରେ ନୁହେଁ ବରଂ ଆମର ଡିଜିଟାଲ ଇଣ୍ଡିଆ ଏବଂ ପ୍ରଶାସନିକ ବ୍ୟବସ୍ଥା ଉପରେ ଉଠିଲା। ଜଣେ ଭାଇକୁ ନିଜ ମୃତ ଭଉଣୀର କଙ୍କାଳ ବ୍ୟାଙ୍କକୁ ନେବାକୁ ପଡ଼ିଲା କେବଳ ଏତିକି ପ୍ରମାଣ କରିବାକୁ ଯେ ହଁ ସେ ମରିଯାଇଛି ଏବଂ ମୋତେ ତାର ପଇସା ଦରକାର। ଏହି ଘଟଣା କାହିଁକି ଘଟିଲା? ଆମ ସିଷ୍ଟମ କ'ଣ ଏତେ ଅନ୍ଧ ଯେ ତାକୁ ଜଣେ ବ୍ୟକ୍ତି ଜୀବିତ କି ମୃତ ବୁଝିବା ପାଇଁ ଶେଷରେ କଙ୍କାଳକୁ ଦେଖିବାକୁ ପଡ଼ିଲା? ଆସନ୍ତୁ ଟିକେ ଡିଟେଲ୍ସରେ ବୁଝିବାକୁ ଚେଷ୍ଟା କରିବା। ଏହି ଦୁଃଖଦ ଘଟଣାଟି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ଜିତୁମୁଣ୍ଡା ଯିଏକି ଜଣେ ଗରିବ ଆଦିବାସୀ ବ୍ୟକ୍ତି ତାଙ୍କର ବଡ଼ ଭଉଣୀ କାକରାମୁଣ୍ଡାଙ୍କ ମୃତ୍ୟୁ ଜାନୁଆରୀ 2026ରେ ହୋଇଯାଇଥିଲା। କାକରାଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଏକ ଆକାଉଣ୍ଟ ଥିଲା ଯେଉଁଥିରେ ପାଖାପାଖି 19,300 ଟଙ୍କା ଜମା ଥିଲା। ଜିତୁଙ୍କ ପରିବାରରେ କେହି ନଥିଲେ। ଭଉଣୀଙ୍କ ସ୍ୱାମୀ ଏବଂ ପୁଅ ପୂର୍ବରୁ ହିଁ ଆଖି ବୁଜି ସାରିଥିଲେ ଆଉ ଜିତୁ ହିଁ ଏକମାତ୍ର ଉତ୍ତରାଧିକାରୀ ଥିଲେ। ତୁ ସେହି ଟଙ୍କାକୁ ଉଠେଇବାକୁ ଚାହୁଁଥିଲେ। ସମସ୍ୟା ଆରମ୍ଭ ତାହେଲେ କେଉଁଠୁ ହେଲା? ଜିତୁ ବହୁତ ଥର ବ୍ୟାଙ୍କକୁ ଦୌଡୁଥିଲେ ମାତ୍ର ବ୍ୟାଙ୍କ କର୍ମଚାରୀ କହିଲେ କି ଯେହେତୁ ତାଙ୍କ ଭଉଣୀ ମୃତ୍ୟୁ ହୋଇଯାଇଛି ଉପଯୁକ୍ତ କାଗଜପତ୍ର ଯେମିତିକି ଲିଗାଲ ହେୟାର ଡେଥ୍ ସାର୍ଟିଫିକେଟ୍ ଆଣିବାକୁ। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟାଙ୍କର ବି ଏଇଟା ଗୋଟେ ଲିଗାଲ ପ୍ରୋସିଜର, କିନ୍ତୁ ଜଣେ ପାଠ ପଢ଼ିନଥିବା ସରଳ ଆଦିବାସୀ ଲୋକ ତାଙ୍କୁ ବା ଜଣା ନଥିବ କି ଡେଥ୍ ସାର୍ଟିଫିକେଟ୍ କିପରି ତିଆରି ହୁଏ ବା ଲିଗାଲ ହେୟାର କାଗଜପତ୍ର କେଉଁଠି କ'ଣ। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ଯେତେବେଳେ ବ୍ୟାଙ୍କ ତାଙ୍କ କଥା ଶୁଣିନଥିଲା ସେତେବେଳେ ସେ ନିରୁପାୟ ହୋଇ ସେ ନିଜ ଭଉଣୀର କବର ଖୋଳି କଙ୍କାଳକୁ ବାହାର କଲେ ଆଉ ଏକ ବସ୍ତାରେ ଭରି ସିଧା ବ୍ୟାଙ୍କରେ ହିଁ ପହଞ୍ଚି ଯାଇଥିଲେ। ଆଉ ଏଇ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ଭୁଲ କାହାର? ସେଇ ବ୍ୟାଙ୍କ ମ୍ୟାନେଜରଙ୍କର? ବ୍ୟାଙ୍କର ନିୟମ ଅଛି ସତ, କିନ୍ତୁ ଜଣେ ମଣିଷର ଅସହାୟତାକୁ ଦେଖିବା କ'ଣ ସେମାନଙ୍କର କର୍ତ୍ତବ୍ୟ ନୁହେଁ? ବ୍ୟାଙ୍କ ମ୍ୟାନେଜର ଚାହିଁଥିଲେ ସ୍ଥାନୀୟ ସରପଞ୍ଚ କିମ୍ବା ବିଡିଓଙ୍କ ସହ କଥା ହୋଇ ତଦନ୍ତ କରିପାରିଥାନ୍ତେ, କିନ୍ତୁ ଜିତୁଙ୍କ ଭଳି ଲୋକଙ୍କ ପାଖରେ କାଗଜପତ୍ର ସୂଚନା ନଥାଏ। ବେଳେବେଳେ ଆପଣ ବି ଯଦି ନିଜେ ଅନୁଭବ କରିଥିବେ ତମ ନିଜ ଟଙ୍କାକୁ ମଧ୍ୟ ଉଠାଇବା ପାଇଁ ଏତେ କଠିନ କରିଦିଅନ୍ତି ଆପଣ ନିଜେ ବି ଫ୍ରଷ୍ଟ୍ରେଟେଡ୍ ହେଇଯିବେ। ଯଦି ଆମେ ଚାହୁଁନାହୁଁ କି ଆଗକୁ ଆଉ କୌଣସି ଜିତୁମୁଣ୍ଡା କଙ୍କାଳ ଧରି ଛିଡ଼ା ହେଉ ତେବେ ଏହି ପରିବର୍ତ୍ତନ ଜରୁରୀ। ଦୁର୍ଗମ ଏବଂ ଆଦିବାସୀ ଅଞ୍ଚଳ ପାଇଁ ବ୍ୟାଙ୍କିଂ ସିଷ୍ଟମରେ କୋହଳ ହେବା ଦରକାର। ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଙ୍କ ସାର୍ଟିଫିକେଟ୍କୁ ଗ୍ରହଣ କରାଗଲେ ଆଉ ଟିକେ ଜଲ୍ଦି ସମାଧାନ ବି ହୋଇପାରିବ। ବ୍ୟାଙ୍କ କର୍ମଚାରୀଙ୍କୁ କେବଳ କମ୍ପ୍ୟୁଟର ଚଲାଇବା ନୁହେଁ ବରଂ ଲୋକଙ୍କ ଦୁଃଖ ବୁଝିବା ପାଇଁ ମଧ୍ୟ ଶିଖାଇବା ଦରକାର। ନିୟମ ମଣିଷ ପାଇଁ କିନ୍ତୁ ମଣିଷ ନିୟମ ପାଇଁ ନୁହେଁ। ମୃତ୍ୟୁ ପରେ ପ୍ରମାଣପତ୍ର ମିଳିବା ପ୍ରକ୍ରିୟାକୁ ଏତେ ସହଜ କରାଯାଉ ଯେ ଜଣେ ଅଶିକ୍ଷିତ ଲୋକଙ୍କୁ ବି କୌଣସି ଦଲାର ପଛରେ ଗୋଡ଼େଇବାକୁ ପଡ଼ିବନି। ଜିତୁମୁଣ୍ଡାକୁ ତାଙ୍କ ଟଙ୍କା ମିଳିଗଲା। ଗଣମାଧ୍ୟମରେ ହାଲ୍ଲା ପରେ ପ୍ରଶାସନ ତୁରନ୍ତ ଚେକ୍ ପ୍ରଦାନ କଲେ, କିନ୍ତୁ କ'ଣ ପ୍ରତିଥର ଜଣେ ଗରିବକୁ କଙ୍କାଳ ଦେବାକୁ ପଡ଼ିବ? ବନ୍ଧୁମାନେ, ଏହି ଘଟଣା ଆମ ଦେଶର ବିକାଶର ଅସଲ ମୁଖକୁ ଦେଖାଉଛି। ଗୋଟେ ପଟେ ଆମ ଚନ୍ଦ୍ରକୁ ଯାଉଛୁ ଆଉ ଅନ୍ୟପଟେ ଜଣେ ଗରିବ ମାତ୍ର 19,000 ଟଙ୍କା ପାଇଁ ନିଜ ଭଉଣୀର ଶବକୁ ଅପମାନିତ କରିବାକୁ ପଡ଼ୁଛି। ଯେ ପର୍ଯ୍ୟନ୍ତ ଆମ ନିୟମରେ ହୃଦୟ ନଥିବ ସେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଏମିତି ହିଁ ଫେଲ୍ ହେଉଥିବ। ଆପଣଙ୍କୁ କ'ଣ ଲାଗୁଛି? କେବଳ ମ୍ୟାନେଜରକୁ ସସ୍ପେଣ୍ଡ କରିଦେଲେ ସବୁକିଛି ଠିକ୍ ହେଇଯିବନି ନା ପୁରା ସିଷ୍ଟମକୁ ହିଁ ବଦଳାଇବା ଦରକାର? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଏହି ଚ୍ୟାନେଲରେ ଆପଣ କୌଣସି ନାଚ ଗୀତ ତ ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବୁ ଆପଣ କୌଣସି ଭାଲ୍ୟୁଏବଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ସେଥିପାଇଁ ଆଗକୁ ଆସୁଥିବା ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଜୟ ହିନ୍ଦ।